ଶୀତ ଦିନେ ଭାରତରେ ଆହୁରି ମାରାତ୍ମକ ରୂପ ନେଇପାରେ କରୋନା ସଂକ୍ରମଣ। କରୋନାର ଦ୍ୱିତୀୟ ଲହରୀ ଆସିବାର ଆଶଙ୍କା ରହିଛି, ଏନେଇ ଚେତାବନୀ ଦେଇଛନ୍ତି ନୀତି ଆୟୋଗ ସଦସ୍ୟ ବିକେ ପାଲ। ଅବଶ୍ୟ ଗତ ତିନି ସପ୍ତାହ ଧରି ଦେଶରେ କରୋନା ସଂକ୍ରମଣର ଗ୍ରାଫ ଖସିବାରେ ଲାଗିଛି, କିନ୍ତୁ ଶୀତ ବଢ଼ିବା ସହିତ ଏହା ପୁଣି ବଢ଼ିବାର ରହିଛି ଯଥେଷ୍ଟ ଆଶଙ୍କା। ବିକେ ପାଲ ଦେଶର ମହାମାରୀ ମୁକାବିଲା ପାଇଁ ଗଠନ କରାଯାଇଥିବା ବିଶେଷଜ୍ଞ ପ୍ୟାନେଲର ମୁଖ୍ୟ ଅଛନ୍ତି। ସେ କହିଛନ୍ତି, ଯଦିଓ ଦେଶରେ କରୋନା ସଂକ୍ରମଣର ସ୍ଥିତି କିଛି ସୁଧୁରି ହେଲେ କରୋନା ବିରୋଧରେ ଲଢ଼େଇ ଆହୁରି ଅନେକ ଦିନ ଜାରି ରହିବ। ଏପରିକି ଦେଶର 90% ଲୋକ ଏବେ ବି କରୋନା ସଂକ୍ରମଣ ଦୃଷ୍ଟିରୁ ସମ୍ବେଦନଶୀଳ ଥିବା କଥା କହିଛନ୍ତି ନୀତି ଆୟୋଗ ସଦସ୍ୟ। ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ବରିଷ୍ଠ ଚିକିତ୍ସକ ଡକ୍ଟର ବସନ୍ତ କୁମାର ପତି। ଯଦି ସାର୍ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି। ଯଦି କହିବା ଶୀତ ଦିନେ ଆହୁରି ଅଧିକ କରୋନା ସଂକ୍ରମଣର ଆଶଙ୍କା ରହିଛି, ତେବେ ସେ ନେଇ ଆଉ କ'ଣ ଅଧିକ ମାନେ କ'ଣ ଅଧିକ ଅପଡେଟ୍ ଅଛି? ଶୁଣନ୍ତୁ, ଶୀତ ଦିନରେ ଆମର ଯେହେତୁ ଟେମ୍ପରେଚର କମ୍ ରହୁଛି ଏବଂ ସୂର୍ଯ୍ୟକିରଣ ଟିକେ କମ୍ ପଡ଼େ ଭାରତ ଭଳିଆ ଦେଶରେ, ସେ ସମୟରେ ଟେମ୍ପରେଚର କମ୍ ଏବଂ ସୂର୍ଯ୍ୟକିରଣ କମ୍ ଯୋଗୁଁ ଭାଇରସ ମାନଙ୍କର ବା ଜୀବାଣୁ ଭୂତାଣୁ ମାନଙ୍କର ବଢ଼ିବାର ସଂଖ୍ୟା ଅଧିକା ଟିକେ ଥାଏ, ଏବଂ ଶ୍ୱାସଯନ୍ତ୍ରର ପ୍ରତ୍ୟେକଟି ଭାଗର ସେ ସମୟରେ ରକ୍ତର ସଞ୍ଚାଳନ ଟିକେ କମ୍ ଥିବାରୁ ତାଙ୍କର ମଧ୍ୟ ରୋଗ ପ୍ରତିରୋଧକ ଶକ୍ତି କମ୍ ଥାଏ। ସେଇ ସମୟରେ ହିଁ ଭାଇରସ ସେ ଜାଗାରେ ବଢ଼ିବାର ଏବଂ ଇନଫେକ୍ସନ୍ କରିବାର ଚାନ୍ସେସ୍ ବଢ଼େ। କରୋନା ଭାଇରସ ମଧ୍ୟ ସେଇ ପ୍ରକାର ଏକ ଭାଇରସ, ଶୀତ ଦିନରେ ଯଦି ଇଏ ଆମେ ତାକୁ ଠିକ ରୂପେ କବଳିତ କରି ନ ପାରିଥିବା, ତାର ଦ୍ୱିତୀୟ ଥର ପାଇଁ ସଂକ୍ରମଣର ଯୋଉ ଗ୍ରାଫ ବଢ଼ିବାର ନୀତି ଆୟୋଗ କହିଛି, ମୁଁ ମଧ୍ୟ ସେଥିରେ ଏକମତ ଅଛି। ଏବଂ ତାକୁ କମ୍ କରିବା ପାଇଁ ହେଲେ ଏବେ ଆମେ ସମସ୍ତେ ଯୋଉ ପ୍ରକାରର ନୀତି ନିୟମ ସରକାର ପୂର୍ବରୁ କରିଛନ୍ତି ସମସ୍ତେ ମାନିକି ଚଳିବା। ଡିକ୍ଲାଇନିଂ ଫେଜ୍ ଅଛି, ଭାବି ଯଦି ଆମେ ଟିକେ ବି ହୁଗୁଳା ହବା ସମାଜରେ ପୁଣି ଥରେ ବଡ ଧରଣର ଦ୍ୱିତୀୟ ୱେଭ୍ ଆସିବାର ସମ୍ଭାବନା ଅଛି। ତେବେ ବସନ୍ତ କୁମାର ପତି ସାର୍, ଯଦି କହିବା ଯୋଉ ନୀତି ଆୟୋଗ ସଦସ୍ୟ ଯିଏ ରହିଛନ୍ତି ଚେତାବନୀ ଦେଇଛନ୍ତି, ତେବେ ବର୍ତ୍ତମାନ ଯଦି କହିବା ଓଡ଼ିଶାରେ କରୋନା ସଂକ୍ରମଣ ଆୟତରେ ଆସିଲାଣି, କାହିଁକି ନା ଦିନକୁ ଦିନ ପଜିଟିଭ ସଂଖ୍ୟା ମଧ୍ୟ 2000 ଭିତରେ ରହୁଛି, ଯଦି କହିବା କ'ଣ ଶୀତ ଦିନ ଆସିଲେ ପୁଣି ଏହା ଅଣାୟତକୁ ପଳାଇଯିବ କି? ମୋର ମୋର ଧାରଣା ଯେତିକି ସଂଖ୍ୟକ ଆମେ ଡିକ୍ଲାର କରୁଛେ ସରକାରୀ ବେସରକାରୀ ଆମେ ଯାହା ସଂଖ୍ୟନ କହିବା ମଧ୍ୟ, ସେଥିରେ ମତେ ଲାଗେ ଏବେ ବି ଲୋକ ଆମର ସମସ୍ତେ ଡାକ୍ତରଖାନା ବା ଆମର ଯୋଉଠି ରିପୋର୍ଟ କରିବା କଥା ଭିନ୍ନ ଭିନ୍ନ ମ୍ୟୁନିସିପାଲିଟି ବା କଲେକ୍ଟର ଅଫିସରେ କରୁନାହାନ୍ତି, ରେଜିଷ୍ଟର କରୁନାହାନ୍ତି, ଯୋଉଥିପାଇଁ କି ଯେତିକି ସଂଖ୍ୟାରେ ରୋଗ ହଉଛି ସେତିକି ଆମେ ରେଜିଷ୍ଟର କରୁନେ, ଯେତିକି ଡେଥ ହଉଛି ତାକୁ ମଧ୍ୟ ପ୍ରପର ରୂପେ ଡିକ୍ଲାର କରାଯାଉ ନାହିଁ। କାରଣ ବହୁ ସଂଖ୍ୟକ ରୋଗୀ ଭଲ ହୋଇ କରୋନା ନେଗେଟିଭ ହେଇ ଫେରିଯିବା ପରେ ମଧ୍ୟ କରୋନା ସଂକ୍ରାନ୍ତୀୟ ପରବର୍ତ୍ତୀ ଅବସ୍ଥା ଯୋଗୁଁ ମୃତ୍ୟୁବରଣ କରୁଛନ୍ତି ଘରେ, ଯାହାକୁ ଆମେ ରେଜିଷ୍ଟର କରୁନାହିଁ। ସେ ଅନୁସାରେ ମତେ ଲାଗୁଛି ଯେତିକି ସଂଖ୍ୟା ରେଜିଷ୍ଟର ହଉଛି ତାଠୁ 10 ଗୁଣରୁ ଅଧିକା ଲୋକ ବର୍ତ୍ତମାନ ଯାଏ ସଂକ୍ରମିତ ହେଇସାରିଛନ୍ତି। ଯଦି ତା ବି ଆମେ ଧରନ୍ତି ତାହେଲେ ମଧ୍ୟ 10 କୋଟି ପାଖାପାଖି ଲୋକ ଭାରତରେ ଯଦି ସଂକ୍ରମିତ ହେଇଥିବେ, ଆମେ ଏବେ ବି 100 କୋଟିରୁ ଅଧିକା ଲୋକ ଏବେ ବି ସଂକ୍ରମଣର ସମ୍ଭାବନା ଅଛି। ତେଣୁ ଆମେ ସମସ୍ତେ ଏବେ ବି ଜଗିକିରି ଚଳିବା, ଯୋଉ ନିୟମ ଅଛି ଏବେ ବି ଭାବିବା ଯେ କରୋନା ଭାଇରସ ଆମ ଘର ଚାରିପାଖରେ ବୁଲୁଛି, ଆମେ ଯଦି ନିଜେ ସଚେତନ ନ ରହିବା କୌଣସି ପ୍ରକାର ସରକାରୀ କାର୍ଯ୍ୟକ୍ରମ ରୋକିପାରିବନି। ସରକାର କେବଳ ନିୟମ କରିଛନ୍ତି, ଆପଣମାନଙ୍କୁ ଉପଦେଶ ଦେଇଛନ୍ତି, ଜନସାଧାରଣ ତାକୁ ଠିକ ରୂପେ ପାଳନ କରିବା ଦରକାର। ତେବେ ଡକ୍ଟର ପତି, ଯଦି 100% ଲୋକ ଏବେ ବି ଯଦି ସତର୍କ ନାହାନ୍ତି, ତେବେ ସେରୋ ସର୍ଭେ ମଧ୍ୟ କରାଯାଉଛି, ଲୋକେ ଏବେ ମଧ୍ୟ କିଭଳି ସଚେତନ ରହିନାହାନ୍ତି? ଯଦି କହିବା ଯାହା ବିକେ ପାଲ ଯାହା ସୂଚନା ଦେଉଥିଲେ 90% ଲୋକ ଏବେ ବି ସମ୍ବେଦନଶୀଳ ଅଛନ୍ତି, ତାହା କିପରି? ସମ୍ବେଦନଶୀଳ ଅଛନ୍ତି ଅର୍ଥ ମୁଁ ଯାହା ବୁଝୁଛି ତାଙ୍କ ଭାଷାରୁ, ଯେ ଆମେ ଯଦି ବର୍ତ୍ତମାନ ସୁଦ୍ଧା 10 ବା 12% ଲୋକ ସଂକ୍ରମିତ ହୋଇଛନ୍ତି ବୋଲି ଭାବିବା, ଅନ୍ୟମାନେ ଏବେ ସୁଦ୍ଧା କରୋନା ଭାଇରସ ଦ୍ୱାରା ସଂକ୍ରମିତ ହୋଇନାହାନ୍ତି, ତେଣୁ ତାଙ୍କୁ କରୋନା ଭାଇରସ ସଂକ୍ରମଣ କରିବାର ସମ୍ଭାବନା ଅଛି, ସେ କଥା ସେ ଚେତେଇଛନ୍ତି। 2 ନମ୍ବର,
ଯଦି ଆମେ ଠିକ ଭାବିବା ଯେ ଡିକ୍ଲାଇନିଂ ଷ୍ଟେଜ୍ ଆସିଗଲା, ଏବେ ବର୍ତ୍ତମାନ ଆମେ କରୋନା ଭାଇରସର ସଂକ୍ରମଣରୁ ରକ୍ଷା ପାଇଯିବା ବା ରୋଗ ବର୍ତ୍ତମାନ ଆୟତକୁ ଆସିଗଲା, ତାହେଲେ ମଧ୍ୟ ରୋଗର ଦ୍ୱିତୀୟ ୱେଭ୍ ଆସିପାରେ ଏବଂ ଅଧିକ ସଂଖ୍ୟକ ରୋଗୀ ଭାରତରେ ସଂକ୍ରମିତ ହୋଇ ହେବାର ସମ୍ଭାବନା ଅଛି। ନିଶ୍ଚିତ ଭାବେ ଯଦି କହିବା ନୀତି ଆୟୋଗ ସଦସ୍ୟ ଯିଏ ବିକେ ପାଲ ରହିଛନ୍ତି, ସେ ଶୀତ ଦିନ ଆସିଲେ ଆହୁରି ମାରାତ୍ମକ ହେବ ବୋଲି କରୋନା ଯାହା ସୂଚନା ଦେଇଛନ୍ତି, ଏନେଇ ଅଧିକ ସୂଚନା ଦେଉଥିଲେ ଆମ ସହିତ ବରିଷ୍ଠ ଚିକିତ୍ସକ ଡକ୍ଟର ବସନ୍ତ କୁମାର ପତି ସାର ଯୋଡ଼ି ହୋଇଥିଲେ। ଧନ୍ୟବାଦ ସାର୍ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ।